ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତ ଅନ୍ତର୍ଗତ କୁମ୍ଭାର ସାହି ଓ ଲମ୍ତାଗୁଡ଼ା ଗାଁର ଚିତ୍ର। ଏହି ଦୁଇ ଗାଁରେ ପ୍ରାୟ 100ରୁ ଅଧିକ କୁମ୍ଭାର ପରିବାର ବସବାସ କରନ୍ତି। ମାଟି ସାମଗ୍ରୀ କରି ବିକିବା ଏମାନଙ୍କର କୁଳ ବ୍ୟବସାୟ, କିନ୍ତୁ ଏବେର ଆଧୁନିକ ଯୁଗରେ ଧୀରେ ଧୀରେ ଆଦର ହରାଉଛି ମାଟି ସାମଗ୍ରୀ, ଫଳରେ ନିଜ କୁଳ ବ୍ୟବସାୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି କୁମ୍ଭକାର। କୁମାର କାମ କରି ଚାଲୁଛି, ସେ ବେପାର ଆଗରେ ବଲ ବଇଁଶି ଥିଲା ବେଲେ ଆମେ ଗାଁ ଗାଁ ମାନକେ ବୁଲାଉଥିଲୁ, ଆଟ ମାନକେ ବୁଲାଉଥିଲୁ, ଚଲୁଥିଲୁ। ଏବେ ତ ବଇଁଶି ନାହିଁ, କରିପାରୁ ନାହିଁ ସେଟା ପାଇଁ ବୋଲି ଏତି ଘରେ ଆଗେ ବ୍ୟବହାର କରୁଛୁ, ସେତିକି ଆଗେ 100-200 ଟଙ୍କା ଆଗେ ଘରେ ଚଲାଉଛୁ। ସବୁ ଗାଁରେ ତ ଆଣ୍ଡି କୁମ୍ଭାର ମାନକେ ଆଣ୍ଡି ଶାଳ ମିଶା ଦେଲାଇ, ଆମର ତ ଆମେ ଲମ୍ତାଗୁଡ଼ା ଜାଗାରେ ମିଶା କୈରିପୁଟ ପଞ୍ଚାୟତ, ଏତି ତ କୁମ୍ଭାର ଅଛି କିଛି ସାହାଯ୍ୟ ନାହିଁ ଆମର। ଆମେ ନିଜେ ଏଇଟା କଷ୍ଟ କରି ଆମର ପିରି ଚାଉନିରେ ଆଣ୍ଡି କରି ଆମେ ରଖାଇ କରି ବିକ୍ରି କଲୁନି। ନାଇଁ କା କହୁ ନାହିଁ, କିଏ କହିଲେ ବି ସେ ତ ଶୁଣୁନାହାନ୍ତି, ଆର କି ପାଇଁ କହିବ ଭିଡ଼ିଓକୁ। ଭିଡ଼ିଓ ତ ଆମର ଦେଶିଆ ଲୋକର କଥା ଶୁଣିବେ ନାହିଁ, ଆରି ବଣ୍ଡା ଏରିଆ ଶୁଣିବେ, ବଣ୍ଡା ଏରିଆ ଲୋକେ କେତେ ସୁବିଧା, ଆମର ତଲ ଲୋକେ କିଛି ସୁବିଧା ନାହିଁ। ଦିନ ଥିଲା ଏହି ମାଟି ତିଆରି ସାମଗ୍ରୀର ଚାହିଦା ଖଣ୍ଡମଣ୍ଡଳରେ ବେଶ ଭଲ ଚାହିଦା ଥିଲା। ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଫୁଲକୁଣ୍ଡ, ଘୋଡ଼ା ଦୀପ ଭଳି ବିଭିନ୍ନ ଜିନିଷ ତିଆରି କରି ନିକଟସ୍ଥ ବଜାରରେ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ କୁମ୍ଭାର। ଏବେ ନା ସେ ବଜାର ଅଛି, ନା ଅଛି ମାଟି ସାମଗ୍ରୀର ଆଦର। କେତେବେଳେ କଞ୍ଚାମାଲ ଅଭାବ ତ କେତେବେଳେ ଜାଳେଣୀ ସମସ୍ୟା, ନିଜ କୁଳ ବ୍ୟବସାୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି କୁମ୍ଭକାର। 200-300 ବିକୁ ମାସକୁ, ତଥା କେତେ ହୁଏ ମାସକୁ 600 ଟଙ୍କା କି 900 ଟଙ୍କା ହବ, ହଜାର ମାସକୁ ଗୋଟେ ହଜାର ଟଙ୍କା ଯେ ସେ ଆଠ ଗାଲି ତ ଶାଗ ଡାଲି କିଣି ସେଥିରେ ତମ ପରିବାର ଚଳୁଛି। ହଁ, 800-900 ଟଙ୍କାରେ ପରିବାର ଚଳୁଛି। ବାପା କରୁଥିଲେ, ଭାଇମାନେ କରୁଥିଲେ, ମୁଇଁ କରୁଛି ଏବେ। କେତେ ପରିଶ୍ରମ କରିବାକୁ ପଡ଼ୁଛି, ତୁମେ କେତେ ଟଙ୍କା ମଜୁରୀ କ'ଣ ପାଉଛ, କେଉଁଠୁ ମାଟି ସଂଗ୍ରହ କରୁଛ? ଇଆଡ଼େ ମାଟି ଖୋଜିକରି ଆଣିବାକୁ ପଡ଼ୁଛି ଆଜ୍ଞା, ଗୁଡ଼ି ନଥିବାଟା ଚେର ଗୁଡ଼ି କାଢ଼ବାର ଅଛି। ନାଇଁ କିଛି ମିଳୁନି ଆଜ୍ଞା, କେତେ ଲେଖିଲୁଣି, କେତେ କିଛି ହେଲେ ସାହାଯ୍ୟ କର ଆଜ୍ଞା, ଆମକୁ କହିଲେ କିଏ ଶୁଣିବାକୁ ନାହିଁ। କାହାକୁ ଲେଖିଲ କୁଆଡ଼େ ଆଜ୍ଞା, ଭିଡ଼ିଓ ଆଜ୍ଞା କାଗଜ ସେତେବେଳେ ଲେଖିଥିଲୁ, ଆଉ ତ କିଏ ଦେଲେ ନାହିଁ, ଆଉ କିଛି କଲୁ ନାହିଁ, ଚୁପଚାପ ରହିଗଲୁ। 2-3 ଥର ଲେଖା ହେଲା, କାହିଁ ସରପଞ୍ଚ କହିଲେ ବୁଝୁନାହିଁ, ୱାର୍ଡ଼ ମେମ୍ବର କହିଲେ ବୁଝୁନାହିଁ। ହଁ ମିଳିବ ମିଳିବ ଆଉ କହୁଛନ୍ତି, ସିନା କିଏ କିଛି ଦେବାକୁ ନାହିଁ। ଦୁର୍ଗମରେ ବାସ କରୁଥିବା ଏହି ବିଶ୍ୱକର୍ମାମାନଙ୍କ ପାଖରେ ଅପହଞ୍ଚ ସରକାରୀ ପ୍ରୋତ୍ସାହନ, ଫଳରେ ବାଧ୍ୟ ହୋଇ ନିଜ କୌଳିକ ବୃତ୍ତିଠାରୁ ଦୂରେଇ ଯାଉଛନ୍ତି କୁମ୍ଭକାର। ଆଗକୁ ସରକାରୀ ପ୍ରୋତ୍ସାହନ ନ ମିଳିଲେ କୁମ୍ଭାର ବୃତ୍ତି ମୂଳପୋଛ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।